ପଶ୍ଚିମ ଓଡ଼ିଶାଟି ହାଇକୋର୍ଟ ବେଞ୍ଚ ଦାବି ଲାଗି କାଲକା ଓକିଲ ସଂଘର ସିଏସ୍ସିର 15 ଜଣିଆ ଦଳ ମୁଖ୍ୟମନ୍ତ୍ରୀକେ ଭେଟବେ। 48 ଘଣ୍ଟେ 13 ଜିଲ୍ଲାରେ ଜୋରସେ ବର୍ଷା ହେବ ବୋଲି ପାଣିପାଗ ତରଫରୁ ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ପଥର ଗୋଦାମ ଥି ବୋମା ବିସ୍ଫୋରଣ, 2 ଓଡ଼ିଆ ଶ୍ରମିକ, 14 ଶ୍ରମିକ ମୃତ୍ୟୁ, 6 ଆହତ। ତେଲ ନଦୀନେ ଖାଇଲାନ କୁଲ, ଚିନ୍ତାନେ ତଲିଆ ଅଞ୍ଚଳ ଲୁକେ। ମେକ୍ ଇନ୍ ଓଡ଼ିଶା ଲାଗି ଜୋରଦାର ପ୍ରସ୍ତୁତି ଚାଲିଛି, ଆଇଲା ଆର୍ଟନେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ, ଦେଶ ବିଦେଶର କମ୍ପାନୀ ସେ କରିବେ ଆଲୋଚନା। ଟିଟୋକେ 2 ଦିନ ରିମାଣ୍ଡ ନେଲା କେନ୍ଦ୍ରପଡ଼ା ପୋଲିସ।